आजठ आरंभ होई ओजेई परीक्षा पांच दिन धरी होगाक परीक्षा सीबीटी मोड आरंभ हो प्रथम सिफ्ट सका 9 रु 11 पर्यंत होता बेले द्वितीय सिफ्ट 12:30 रु अपराह 2:30 और शेष सिफ्ट 4:00 रु 6:00 जाए समय धार्य हो एथर 65 केन्द्र में 58,000 परीक्षार्थी परीक्षा देखते राज्यर 30 जिले में मोट 61 और राज्य बाहर 4 केन्द्र रही कोविड कटकणा को दृष्टि रखी मास्क और सामाजिक दूरता अवलंबन करने बाध्यतामूलक रही ଆଜି ଫାର୍ଷ୍ଟ ସିଫ୍ଟ ସକାଳ 9:00 ଷ୍ଟାର୍ଟ ହୋଇଛି 11:30 ପର୍ଯ୍ୟନ୍ତ ଚାଲିବ ତାପରେ ସେକେଣ୍ଡ ସିଫ୍ଟ 12:30 ରୁ 2:30 ଏବଂ ଥାର୍ଡ ସିଫ୍ଟ 4:00 ରୁ 6:00 ହେବ ଆଜି 3 ସିଫ୍ଟରେ କେବଳ ଏଲିଟେକ୍ ଡିପ୍ଲୋମା ମାନେ ଲ୍ୟାଟେରାଲ ଏଣ୍ଟ୍ରି ଟୁ ବିଟେକ୍ ପ୍ରୋଗ୍ରାମ ଫର୍ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ଏହି କୋର୍ସ ପାଇଁ ଏକ୍ଜାମ୍ କରାଯାଉଛି ଏ ପରୀକ୍ଷା ଓଡ଼ିଶାର 30 ଯାକ ଜିଲ୍ଲାରେ 61 ସେଣ୍ଟରରେ କରାଯାଉଛି ତା ଛଡ଼ା ଓଡ଼ିଶା ବାହାରେ କୋଲକାତା ରାଞ୍ଚି ପାଟନା ମଧ୍ୟ ସେଣ୍ଟର ଆମର ଅଛି ଆଜି ଫାର୍ଷ୍ଟ ସିଫ୍ଟ ପାଇଁ ପ୍ରାୟ 8,500 ପିଲା କ୍ୟାଣ୍ଡିଡେଟ୍ ଥିଲେ ସେଥିରୁ ପ୍ରାୟ 7,200 ପିଲା ଆପିୟର କରୁଛନ୍ତି ତା ମାନେ ଆଟେଣ୍ଡାନ୍ସ ପରସେଣ୍ଟେଜ୍ ପ୍ରାୟ 82% ରହିଛି ଯେଉଁଟାକି ବେଶ ଭଲ ବୋଲି କୁହାଯାଇପାରିବ